ପିଲାମାନେ, ସମସ୍ତଙ୍କୁ ଆଜିର ସାମାଜିକ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିବା। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲୁଛି। ନାଉରୀ କାତ ଓ ଆହୁଲା ଦ୍ୱାରା ନୌକା ଚଳାଇଥାଏ। ଲଞ୍ଚ, ଷ୍ଟିମର ଓ ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମପ୍ରାପ୍ତ ଚାଳକ ଥାନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ନାବିକ ଥାନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ ମଧ୍ୟ କାମ କରନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ। ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ଜଳଜାହାଜର ଦାୟିତ୍ୱ କ୍ୟାପ୍ଟେନ୍ ଉପରେ ଥାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଆଉ ନିରାପଦ ଯାତ୍ରା କରିଥାନ୍ତି। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ, ତାହା ଲେଖିବା। ତାହେଲେ ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ ଦେଖ। ଜଳଜାହାଜର ନାବିକ ଅନ୍ୟମନସ୍କ ହୋଇ ଜଳଜାହାଜ ଚଳାଇଲେ ଜାହାଜ ତାର ଗତି ପଥରେ ନ ଯାଇ ଅନ୍ୟ ଏକ ଗତି ପଥରେ ଗତି କରିବାକୁ ଲାଗିବ। ଯୋଉଠି ତାର ଯିବାର ଥିବ, ସେ ଜାଗାକୁ ସେ ପହଞ୍ଚି ପାରିବ ନାହିଁ। ତ ଜାହାଜଟି ଦିଗହରା ହୋଇ ଗତି କରିବା ସମୟରେ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ସହିତ ବାଜି ଧକ୍କା ହେବ ଓ ବହୁତ କ୍ଷତି ହେବ। ଜାହାଜଟି ନିଜର ଗତିପଥ ଛାଡ଼ି ଅନ୍ୟ ପଥରେ ଗତି କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବ, ଡେରି ହେଇଯିବ। ନିଜର ଗତିପଥରେ ନ ଯାଇକି ଯଦି ଅଲଗା ଆଡ଼େ ଯିବ, ତାହେଲେ ଯେଉଁ ସମୟରେ ପହଞ୍ଚିବା କଥା, ସେ ସମୟରେ ସିଏ ପହଞ୍ଚି ପାରିବ ନାହିଁ, ଡେରି ହେଇଯିବ। ଆଉ ଜାହାଜଟି ନିର୍ଦ୍ଦିଷ୍ଟ ଦିନ ଭିତରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ଜାହାଜରେ ଥିବା ଖାଦ୍ୟ ଆଉ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ଅଭାବ ଘଟିବ, ମାନେ ସରିଯିବ, ବେଶୀ ଦିନ ଲାଗିବ ମାନେ, ବୁଝିଲା? ଏଇଭଳି ଜଣେ ଜାହାଜ, ମାନେ ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ ବହୁତ ଅସୁବିଧା ହେବ। ବୁଝିଲା ତ? ତାପରେ ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ଆମର ଜଳପଥ ପରି ଆକାଶ ପଥରେ ଦେଶ ବିଦେଶର ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରଗୁଡ଼ିକୁ ସଂଯୋଗ କରାଯାଉଛି ଆକାଶପଥ ଦ୍ୱାରା। ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଆମେ ଦୂର ସ୍ଥାନକୁ ପହଞ୍ଚି ପାରୁଛୁ। ହେଲା, ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡ଼େ। ସେଠି ଆମର ବିମାନ ଘାଟି ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକେଟ ଯାଞ୍ଚ ସମୟରେ ଆମର ପରିଚୟ ପତ୍ର, ଭୋଟର କିମ୍ବା ଭୋଟର ଆଇଡି କିମ୍ବା ଆଧାର କାର୍ଡ଼, ଏସବୁ ପରିଚୟ ପତ୍ର ଯାଞ୍ଚ କରିଥାନ୍ତି ଆଉ ବିମାନ ଘାଟି ଭିତରେ ଯିବାକୁ ଛାଡ଼ନ୍ତି। ତାପରେ ସେଠାରେ ଥିବା ସୁରକ୍ଷା କର୍ମୀମାନେ ଆମର ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଆଉ ଆମେ ସାଥିରେ ନେଇଯାଉଥିବା ଜିନିଷପତ୍ରକୁ ଯାଞ୍ଚ କରନ୍ତି, ଚେକ୍ କରନ୍ତି। ହେଲା, ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମର ଜିନିଷପତ୍ର, ବ୍ୟାଗ୍ ଇତ୍ୟାଦି ଜମା ଦେବାକୁ ପଡ଼ିଥାଏ। ଆଉ ସେଠାରେ ଥିବା କର୍ମଚାରୀମାନେ ଆମ ବ୍ୟାଗ୍ ନେଇ ଆମକୁ ରସିଦ ଦେଇଥାନ୍ତି। ହେଲା, ଆମେ ସେ ରସିଦକୁ ସୁରକ୍ଷିତ ଭାବରେ ରଖିବା। ତାପରେ ସେ ରସିଦ ଦେଖେଇଲେ ପୁଣି ଆମକୁ ଆମର ଜିନିଷ ହସ୍ତାନ୍ତର କରିବେ। ଆଉ ହଜେଇଲେ ଟିକେ ଅସୁବିଧା ହେଇଯାଏ। ହେଲା, ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରିଥାନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ଜିନିଷ ଯୋଗାଇଥାନ୍ତି। ବିମାନ ଚାଳନାର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ କହନ୍ତି। ବିମାନ ର ଯିଏ ଚାଳନା କରନ୍ତି, ତାଙ୍କୁ ପାଇଲଟ କହନ୍ତି। ପାଇଲଟମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାନ୍ତି, ହେଲା। ବିମାନ ଚାଳନା ନିମନ୍ତେ ତାଙ୍କୁ ସହ ପାଇଲଟ ମାନେ ସାହାଯ୍ୟ କରନ୍ତି। ଆଉ ବିମାନରେ ଯାନ୍ତ୍ରିକ ତ୍ରୁଟି ହେଲେ, ଖରାପ ହେଲେ, ତାକୁ ମରାମତି ପାଇଁ ବିଶେଷ ତାଲିମ ପ୍ରାପ୍ତ ଇଞ୍ଜିନିୟର ବା ଯନ୍ତ୍ରୀ ସେ ତ୍ରୁଟିକୁ ସୁଧାର କରନ୍ତି। ଆଉ ପାଇଲଟମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ତ୍ରୁଟି ହେଲେ ବହୁତ ଜନ ଜୀବନ ନଷ୍ଟ ହୁଏ, କ୍ଷତି ହୁଏ। ଏଇଭଳିଆ ଆମର ଗମନାଗମନ ଆଉ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀମାନଙ୍କ ବିଷୟରେ ଆମେ ଜାଣିଲୁ। ତୁମେ ଟିକେ ପଢ଼ିଦେବ ଆଉ ମନେ ରଖିବ। ତାପରେ ଦେଖ, ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଆମର ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହୋଇଛି। ମାନେ ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଖବର ଜାଣିପାରୁଛୁ ଘରେ ଭିତରେ ବସିକରି। ସେଥିପାଇଁ ମାନେ ଆମ ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ରହିଛି ଡାକଘର, ପୂର୍ବରୁ ପଢ଼ିଛ, ତାପରେ ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ, ଟିଭି ଆଉ ଇଣ୍ଟରନେଟ୍। ଏଗୁଡ଼ା ସହିତ ତୁମେ ଭଲ ଭାବରେ ପରିଚିତ ଅଛ। ଡାକଘର ବିଷୟରେ ତୁମେ ତଳ ଶ୍ରେଣୀମାନଙ୍କରେ ଭଲ ଭାବରେ ପଢ଼ିଛ। ଡାକଘର ଆମର କେମିତି ଯୋଗାଯୋଗ କ୍ଷେତ୍ରରେ ସାହାଯ୍ୟ କରିଥାଏ ଦେଇକରି। ତୁମର ମୋବାଇଲ ବିଷୟରେ ବି ତୁମକୁ ଭଲ ଭାବରେ ଜଣାଅଛି, ମୋବାଇଲରେ କେମିତି ଯୋଗାଯୋଗ ହେଉଛି, ଦୂରରେ ଥିବା ଆମର ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ କିପରି ଯୋଗାଯୋଗ କରା ହେଇପାରୁଛି। ଆଉ ସମ୍ବାଦପତ୍ର, ଖବରକାଗଜରେ ଆମେ ଦେଶ ବିଦେଶର ଖବର ପଢ଼ିକରି ଜାଣୁଛୁ ଖବର। ଆଉ ରେଡ଼ିଓ, ଯେତେବେଳେ ଟିଭି ଆସିନଥିଲା ଆମର, ସେ ସମୟରେ ରେଡ଼ିଓର ସମୟ ଭଲ ଥିଲା। ଘରେ ଘରେ ରେଡ଼ିଓ ଥିଲା, ନାଇଁ ନା? ଆଉ ତାପରେ ଟିଭି ଆସିଲା। ଟିଭିରେ ତ ଖବର ବି ଜାଣୁ, ତାପରେ ବିଭିନ୍ନ ଆମର ଧାରାବାହିକ, କାହାଣୀ, ଚଳଚ୍ଚିତ୍ର, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପାଇଥାଉ। ଆଉ ତାପରେ ଆସିଲା ଆମର ଇଣ୍ଟରନେଟ୍। ଇଣ୍ଟରନେଟ୍, ବର୍ତ୍ତମାନ ଯୁଗରେ ଇଣ୍ଟରନେଟ୍ର କାମ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଲକଡାଉନରେ ତୁମେ ତ ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ୁଛ। ହେଁ, ଖାଲି ଯାହାର ସେଇ କିପ୍ୟାଡ଼ ମୋବାଇଲ ଥିଲା, ସେ ତାଙ୍କ ମୋବାଇଲକୁ ପାଠ ଯାଇପାରୁନି। ତେଣୁ ଇଣ୍ଟରନେଟ୍ ବର୍ତ୍ତମାନ ପାଇଁ ବହୁତ ଦରକାରୀ ପ୍ରତ୍ୟେକ ଲୋକ ପାଇଁ। ତ ଏସବୁ ସଂସ୍ଥାରେ ଆମର ଅନେକ କର୍ମଚାରୀ କାମ କରନ୍ତି। ଆଜି ସେମାନଙ୍କ ବିଷୟରେ ଆମେ ଟିକେ ଜାଣିନେବା। ପ୍ରଥମେ ଦେଖ ଡାକଘର କଥା। ଆମର ଡାକଘରେ, ଆମର ଡାକଘରର ମୁଖ୍ୟ ହେଉଛନ୍ତି ଡାକ ମାଷ୍ଟର ବା ପୋଷ୍ଟ ମାଷ୍ଟର। ସେ ଡାକଘର ଦାୟିତ୍ୱ ବୁଝନ୍ତି। ତାପରେ ଡାକଘରେ ଡାକବାଲା, ପୋଷ୍ଟ ପିଅନ, ଘର ଘରକୁ ବୁଲି ଆମର ଚିଠିପତ୍ର ବାଣ୍ଟନ୍ତି, ହେଲା। ଆଉ ତା ଡାକ ମାଷ୍ଟରଙ୍କୁ କିରାଣୀ ସାହାଯ୍ୟ କରନ୍ତି, ଡାକ ପିଅନ ସାହାଯ୍ୟ କରନ୍ତି। ଆଉ ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ, ହେଲା। ତୁମ ଅଞ୍ଚଳରେ ଆମର ଡାକ ବ୍ୟବସ୍ଥାକୁ ଟିକେ ଅନୁଧ୍ୟାନ କର। ଡାକବାଲା ଠିକଣା ଅନୁଯାୟୀ ଲୋକମାନଙ୍କୁ ଯଦି ଠିକ୍ ସମୟରେ ଚିଠି ନ ଦିଅନ୍ତି, ତେବେ ଚିଠିଟି ପଠାଇଥିବା ଲୋକ ଆଉ ଚିଠିଟି ପାଇବାକୁ ଥିବା ଲୋକ ମଧ୍ୟରେ କି ଅବସ୍ଥା ହୁଏ? ଏଁ, ଜଣେ ପଠେଇଛି ଚିଠି, ଡାକବାଲା ଯଦି ଠିକଣା ଅନୁଯାୟୀ ନ ଦେବ ଚିଠି, ତାମାନେ ଯିଏ ପାଇବାର ଥିବ ଆଉ ଯିଏ ପଠେଇଥିବ, ତାଙ୍କର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ପାଇଁ ତାମାନେ ଚିଠି ବ୍ୟବହାର କରାଯାଇଥିଲା, ଅସୁବିଧା ହେଇଯିବ, ହେଲା। ତ କ'ଣ କ'ଣ ଅସୁବିଧା ହୁଏ, ସେଇଟା ଟିକେ ଆଲୋଚନା କରିବା। ଆଗରେ ଏବେ ବି ଲୋକମାନେ କୌଣସି ଜରୁରୀ ସମ୍ବାଦ, ଖବର ଜଣାଇବା ପାଇଁ ଚିଠି ପଠାନ୍ତି। ଆଉ ଚିଠି ଯଦି ଠିକ୍ ସମୟରେ ପାଇବାକୁ ଥିବା ଲୋକ ପାଖରେ ନ ପହଞ୍ଚେ, ତେବେ ଆମର ଚିଠି ପଠାଇଥିବା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ବେଳେବେଳେ ଚିଠି ଆମର ଠିକ୍ ସମୟରେ ଠିକ୍ ଜାଗାରେ ନ ପହଞ୍ଚି ବହୁତ ଅଘଟଣ ସବୁ ଘଟିଥାଏ। ଯେପରିକି କୌଣସି ସ୍ଥାନର ତାମାନେ କୌଣସି ଲୋକର ଅସୁସ୍ଥତା, ଦେହ ଖରାପ ଥିବ, ଅସୁସ୍ଥତା ବା ମୃତ୍ୟୁ କୌଣସି ସ୍ଥାନରେ ପହଞ୍ଚି ନପାରିବା। ସେ ଠିକ୍ ସେମିତି ଟଙ୍କା ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ବା ଖବରଟା ତାମାନେ ଠିକ୍ ସମୟରେ ପହଞ୍ଚି ନପାରିବା। ଆମେ ମନି ଅର୍ଡ଼ରରେ ଟଙ୍କା ପଠାଇଥାଉ, ତ ସେ ଖବର ଚିଠି ଦେଇ ମାଧ୍ୟମରେ ଆମ ପାଖକୁ ପହଞ୍ଚିଲେ ସିନା ଆମେ ମନି ଅର୍ଡ଼ର କରି ପଠାଇବା। ତେଣୁ ଯାହା ଟଙ୍କା ସେପଟେ ଦରକାର ଥିବ, ଏପଟେ ଆମର ଚିଠି ପହଞ୍ଚି ନଥିବ, ଆଉ ଆମେ ମନି ଅର୍ଡ଼ର କେମିତି ମାନେ କରିବା? ତେଣୁ ବହୁତ ଅସୁବିଧା ହେଲା। ତାପରେ ତୁମର ଟଙ୍କା ନ ପାଇଲେ ବି ଅସୁବିଧା ହେଉଛି, ଅନେକ ସମସ୍ୟା ହେବ। ତା ଛଡ଼ା ଦୂର ସମ୍ପର୍କୀୟ ଲୋକଙ୍କ ସହିତ ତମେ ଭାବର ଆଦାନ ପ୍ରଦାନ, କେମିତି ଅଛ, ଭଲ ଅଛ କି ନାହିଁ, ଏସବୁ ଏଇନା ତ ଫୋନ୍ରେ ହେଇଯାଉଛି। ଫୋନ୍ ଯେତେବେଳେ ବାହାରି ନଥିଲା, ସେତେବେଳେ ଆମେ ଚିଠି ମାଧ୍ୟମରେ ଆମେ ହାଲ ମାମଲା ସବୁ ବୁଝୁଥିଲୁ। ଆମର ବନ୍ଧୁବର୍ଗ, ସାଙ୍ଗସାଥି କେମିତି ଅଛନ୍ତି ତାଙ୍କ ଘରେ ସେଠି, ଆମେ ସେ କଥା ଚିଠି ଲେଖିକରି ତାମାନେ ପାଉଥିଲୁ। ଆମେ ଖବର ଭାବର ଆଦାନ ପ୍ରଦାନ ହେଉଥିଲା, ସେଟା ଅସୁବିଧା ହେଇଯିବ। ଆଉ ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି ଆଉ ବିଭିନ୍ନ କମ୍ପାନୀର ନିଯୁକ୍ତି ପତ୍ର କିମ୍ବା ସାକ୍ଷାତକାର ପାଇଁ ଡକାଯାଇଥିବା ଚିଠିପତ୍ର ଠିକ୍ ସମୟରେ ନ ପହଞ୍ଚିବା ଫଳରେ ଲୋକମାନେ ବହୁତ କ୍ଷତିର ସମ୍ମୁଖୀନ ହୁଅନ୍ତି। ତାଙ୍କର ଏଣ୍ଟ୍ରାନ୍ସ ଯେଉଁ ଥାଇ ସେଇଟା ପହଞ୍ଚି ପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧାର ରହିଯାଏ, ଅନ୍ଧକାରମୟ ହେଇଯାଏ। ହେଲା, ତୁମେ ଘରେ ଖବରକାଗଜ ବା ସମ୍ବାଦପତ୍ର ବହୁ ଜଣ ପଢ଼ିଥିବ। ଆମର ସେଥିରୁ ଦେଶ ବିଦେଶର ତଥା ନିଜ ରାଜ୍ୟର, ନିଜ ଅଞ୍ଚଳର ବିଭିନ୍ନ ପ୍ରକାର ଖବର ଜାଣି ହୁଏ ନା ନାଇଁ? ତ ଏଇ ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ ଆମର ସାମ୍ବାଦିକ, ସମ୍ପାଦକ, ପରିଚାଳକ ଆଉ କୁଶଳୀ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଛାପା କାମ କରିବା ପାଇଁ କର୍ମଚାରୀ ଛାପା କାଳରେ ସମ୍ବାଦକୁ କାଗଜରେ ଛାପି ଦିଅନ୍ତି। ଆଉ ସମ୍ବାଦ ସଂଗ୍ରହ କରୁଥିବା ବ୍ୟକ୍ତିଙ୍କୁ ସାମ୍ବାଦିକ କୁହାଯାଏ। ତ ତାଙ୍କର ମୁଖ୍ୟ କାମ ହେଲା ସମ୍ବାଦ ସଂଗ୍ରହ କରିବା। କେତେକ କର୍ମଚାରୀ ସମ୍ବାଦପତ୍ର ଛାପା କଡ଼ରୁ ମାନେ ଆଣିକରି ବିକ୍ରି କରନ୍ତି, ଆମେ ତାଙ୍କଠୁ କିଣିକରି ପଢ଼ୁ। ଠିକ୍ ତ? ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଆମେ ଟେଲିଫୋନ୍, ମୋବାଇଲ, ଟେଲିଫୋନ୍ ଆଗରେ ଥିଲା, ଏବେ ବିଶେଷ କରି ମୋବାଇଲ ହେଇଗଲା, ତ ସେଗୁଡ଼ା ଆମେ ସାହାଯ୍ୟ ନେଇଥାଉ। ଟେଲିଫୋନ୍ ସାହାଯ୍ୟରେ ଦୂର ଜାଗାରେ ଥିବା ଆମର ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ, ତାଙ୍କର ଭଲ ମନ୍ଦ ବୁଝୁଛୁ। ହେଲା, ଆଉ ଟେଲିଫୋନ୍ ଯେଉଁ କାର୍ଯ୍ୟାଳୟରେ, ଅଫିସରେ କାମ କରୁଥିବା କର୍ମଚାରୀମାନେ ହେଲେ ମୁଖ୍ୟ କର୍ମଚାରୀ, କୁଶଳ କର୍ମଚାରୀ, ଦକ୍ଷ କର୍ମଚାରୀ। ଟେଲିଫୋନ୍ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ କାମ କରନ୍ତି, ତାଙ୍କର ସେତିକି କୁଶଳୀ ନଥିଲେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତୁ। ସେହିପରି ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକେ ଆମକୁ ମୋବାଇଲ ମାଧ୍ୟମରେ ମାନେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି, ଆମକୁ କନେକ୍ଟ କରିଥାନ୍ତି, ସଂଯୋଗ କରିଥାନ୍ତି। ଆମେ ଦୂରରେ ଥିବା ଲୋକମାନଙ୍କ ସହିତ ଯାହା ସାଙ୍ଗରେ କଥା ହେବାର ଥିବ, ତାଙ୍କ ସହିତ ଆମର ସଂଯୋଗ କରିଥାନ୍ତି। ତ ସେମାନଙ୍କ ମଧ୍ୟରେ ରହିଲେ ଯନ୍ତ୍ରୀ, ଇଞ୍ଜିନିୟର, ତାପରେ କୁଶଳୀ କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ବେତାର, ରେଡ଼ିଓ ଆଉ ଦୂରଦର୍ଶନ, ଟିଭି। ଏଇ ଯେଉଁ ବେତାର, ରେଡ଼ିଓ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଆଉ ବେତାର କେନ୍ଦ୍ର ବା ଦୂରଦର୍ଶନ କେନ୍ଦ୍ରରେ ବହୁତ କର୍ମଚାରୀ କାମ କରନ୍ତି। ତାଙ୍କ ମଧ୍ୟରେ କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ରର ଦାୟିତ୍ୱରେ ଥାନ୍ତି। କେନ୍ଦ୍ର ନିର୍ଦ୍ଦେଶକ, ଆମର ବେତାର କେନ୍ଦ୍ରର ମଧ୍ୟ କେନ୍ଦ୍ର ନିର୍ଦ୍ଦେଶକ ଆଉ ଦୂରଦର୍ଶନ କେନ୍ଦ୍ରର ମଧ୍ୟ କେନ୍ଦ୍ର ନିର୍ଦ୍ଦେଶକ ଦାୟିତ୍ୱରେ ଥାନ୍ତି। ସେମାନଙ୍କ ମଧ୍ୟରେ ସମ୍ବାଦ ବିଭାଗରେ ମଧ୍ୟ ସାମ୍ବାଦିକ ଆଉ ସମ୍ପାଦକ କାମ କରନ୍ତି। ତେବେ ସିନା ସେମାନେ ଆମେ ଖବର ଜାଣିପାରୁ ଟିଭିରୁ, ଠିକ୍ ତ? ଏତଦ୍ ବ୍ୟତୀତ ପ୍ରଯୋଜକ, ପ୍ରଡ୍ୟୁସର, ଯନ୍ତ୍ରୀ ଆଉ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ବିଭିନ୍ନ ଦାୟିତ୍ୱରେ ଥାନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି। ସେମାନଙ୍କ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା। ଆଉ ମୁଁ କହୁଥିଲି, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆଉ ଦେଶ ବିଦେଶର ଖବର ମାନେ ଶୀଘ୍ର ଜାଣିପାରୁଛୁ। ତା ସହିତ ଇଣ୍ଟରନେଟ୍ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ଆମେ ପାଇପାରୁଛୁ। ଏହି ସଂସ୍ଥାରେ ବହୁତ କର୍ମଚାରୀ ଆଉ ଇଞ୍ଜିନିୟର କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନର ତଥା ତଥ୍ୟ ଆମକୁ ମିଳିପାରୁଛି। ଯେତେ ସବୁ ତାମାନେ କୁଶଳୀ କର୍ମଚାରୀ, ଇଞ୍ଜିନିୟର କାମ କରୁଛନ୍ତି ଇଣ୍ଟରନେଟ୍ରେ, ତାଙ୍କ ଯୋଗୁଁ ତାମାନେ ଆମେ ବିଶ୍ୱର, ପୃଥିବୀର ଯେକୌଣସି ସ୍ଥାନର ତଥ୍ୟ, ଡାଟା, ଖବର ଆମକୁ ମିଳିପାରୁଛି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ନିମନ୍ତେ ମଧ୍ୟ ଆମର କୁଶଳୀ ଦକ୍ଷ କର୍ମଚାରୀ ଥାନ୍ତି। ଆମର ରେଡ଼ିଓ କିମ୍ବା ଟିଭି କିମ୍ବା ମୋବାଇଲ ଯେତେବେଳେ ଖରାପ ହେଇଯାଉଛି, ଆମେ ସେମାନଙ୍କ ପାଖକୁ ନେଇଥାଉ ଆଉ ସେମାନେ ତାହା ସଜାଡ଼ି ଦେଇଥାନ୍ତି। ସେଥିପାଇଁ ତାଙ୍କର ପାଉଣା ମଧ୍ୟ ସେମାନେ ନେଇଥାନ୍ତି ଆଉ